ଆସିବା ପରବର୍ତ୍ତୀ ଖବରକୁ ଅଜଣା ରୋଗ ନେଉଛି ଜୀବନ ରୋଗର କାରଣ ସ୍ପଷ୍ଟ ହୋଇନଥିବା ବେଳେ କଳାହାଣ୍ଡି କେସିଙ୍ଗାରେ ହାହାକାର ପକାଇଛି ରୋଗ ଯାହାକୁ ନେଇ ଏବେ ଆତଙ୍କ ଖେଳିଯାଇଛି ନଜର ପକାଇବା ରିପୋର୍ଟ ଉପରେ ପ୍ରଥମେ ଝାଡ଼ାଭାନ୍ତି ତାପରେ ମୃତ୍ୟୁ ଏମିତି ଲକ୍ଷଣ ଦେଖାଦେଉଥିବା ଅଜଣା ରୋଗରେ କବଳିତ କଳାହାଣ୍ଡି କେସିଙ୍ଗା ବ୍ଲକ ବାଦିପଡ଼ା ଗାଁ ଗଲା କିଛିଦିନ ହେଲା ଏହି ରୋଗରେ ପ୍ରଭାବରେ ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଗାଁ ସାରା ଭୟର ବାତାବରଣ ଖେଳିଯାଇଛି ଏହି ଅଜଣା ରୋଗ ପାଇଁ ଗାଁର ଲକ୍ଷ୍ମୀ ସାହୁ ଓ ଉମା ସାହୁଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଗ୍ରାମବାସୀ ଖାଲି ଟାବଲେଟ୍ ଦେବାର ଲାଗି ଆସିଥିଲା ଆଉ କିଛି ନାହିଁ ଟାବଲେଟ୍ ଦୁଇଟା ଦେଲେ ବ୍ଲିଚିଂ ପାଉଡର୍ ଟିକେ ଦେଇଛ ହେତ୍କି ନା ଆଉ ସେ ପାଣିର ପକାଇବାର ସେ ପାଉଡର୍ ଗୋଟେ ହେତ୍କି ଏକା ଦେଉଛ ଆଉ କହୁଛନ୍ ନିଜେ ପରିଷ୍କାର ପରିଷ୍କାର କାଣ ପରିଷ୍କାର ରହିବ ଆଜ୍ଞା ମଲା ପରେ ଜଣେ ଲୋକ ଯଦି ବି ଆସିକରି ଦେଖାରେଖା ନାଇଁ କର ଆଗରୁ ହେଇଥିଲେ ଏନ୍ତା ଯଦି କରିଥିଲା ଏନ୍ତା ହେଇଛି ତ ଆଜ୍ଞା ନେଇ ହେଇଥିଲା ନା ତେବେ ଗାଁରେ ବ୍ୟାପି ଚାଲିଛି ଏହି ଅଜଣା ରୋଗ କିନ୍ତୁ ଶୋଇ ରହିଛି ପ୍ରଶାସନ ପ୍ରଶାସନିକ ତତ୍ପରତା ପ୍ରକାଶ ପାଉନଥିବା ବେଳେ ଆଉ କାହାର ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ ତ କେନ୍ ଦିନ କମ୍ପାଉଣ୍ଡର ନାଇଁନ ଚାରି ଦିନ ପାଞ୍ଚ ଦିନ ଛୁଟି ହେଲା ଡକ୍ଟର ନାଇଁ ଗୋଟେ ପିଅନ ଆସୁଛେ କବାଟ ଖୋଲି ଦେଉଛେ ବେଶ ବସୁଛେ କବାଟ ବନ୍ଦ କରିଦେଇକିରି ଘରକେ ଫେରାଲ ଇଆଡ଼େ ଯେତେବେଳେ ରୋଗୀ ଯିବ ହଇରାଣ ହେଇକିରି ପଡ଼ିକିରି ପଳେଇ ଆସୁ ସେ ଯାଇକରି ଫେରେ ଏଇନା କିଛି ନାଇଁ ନା ଜଣେ ନେଇକିରି ଯେତେବେଳେ ରଖାହେଲା ହସ୍ପିଟାଲ ଭିତରେ ଖରାପ ହେଇଗଲା କାଲି ସନ୍ଧ୍ୟାରେ ବୁଝିଲେ କି ନାହିଁ ତ ସେ ଭଳିଆ ହେଇକରି ଡକ୍ଟର ବି ହେଇଥିଲେ ଆମର ଏଇଟା ଏଇଠାନୁ ଇ ଉତ୍କେଲା ଉତ୍କେଲା କେବ ହେଟା ପାଷ୍ଟି ଗୁଡ଼ିନୁ ଆମେ ବୋଇଲୁ ଯେ ଆମର ପାଖରେ ପଡ଼ିଶା ଲୋକ ଦୁଇ ଦୁଇଟା ଖରାପ ହେଇଗଲେ ନେ ଆର୍ ବାକି ଯେନ୍ ପାଖେ ପଡ଼ିଶା ଘରେ ଯେନ୍ ଅଛନ୍ ତାର୍ ଲାଗି ସୁରକ୍ଷା ଲାଗି କାଣା ମେଡ଼ିସିନ୍ ପତର ଅଛେ କି ନାଇଁ ଆଜ୍ଞା ବୋଇଲୁ ନାଇଁ ନାଇଁ ସେଟା ମାନେ ସେ ରୋଗୀ ପଡ଼ିଲେ ଯେ ଏକା ଦିଆଯିବା ଆର୍ ହେନ୍ତା ଦିଆ ନେଇଯାଏ ବୋଇଲେ ଆର୍ ଆଜି ପାଞ୍ଚ ଟଙ୍କିଆ ସାବୁନ ଗୋଟେ ଗୋଟେ ଖାଲି ହାତ ଧୁଅ ବୋଇଲେ ଆର୍ ଖାଲି ଦେଇଛନ୍ ମାନେ ଯେନ୍ତା ଅଘଟଣା ଘଟୁଛେ ସବୁ ଡାଇରିଆ ବୋଲିକିନା ଲୋକ ବ୍ୟାପି ଯାଉଛେ ଲୋକମାନଙ୍କେ ଯେ ପାଞ୍ଚଟା ସାତଟା ଖଣ୍ଡେ ଡାଇରିଆ ହେଇସାରିଲା ନା ଦୁଇଟା ମରିସାରିଲେ ନା ଜଣକେ ଆଣିଥିଲେ ଆମ ବେଲଖଣ୍ଡି ହସ୍ପିଟାଲ ବାଲେ ପାରମୁ ବୋଲିକିନା ସେ ହସ୍ପିଟାଲକେ ଆଉ ଗୋଟେକେ ଯେତେବେଳେ ଆଣିଥିଲେ ସେ ତାକେ ମରେଇଦେଲେ ଦିନକୁ ଦିନ ଏହି ଅଜଣା ରୋଗର ପ୍ରଭାବ ଅଧିକ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ତେବେ ପ୍ରଶାସନ ଗାଁରେ କେବେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା କଲାମୁଣ୍ଡାରୁ ଜଗଦୀଶ ନାୟକଙ୍କ ରିପୋର୍ଟ ହେଡ଼ଲାଇନ୍ସ ଓଡ଼ିଶା